ହରେ କୃଷ୍ଣ, ହରି ବୋଲ। ଆଜି ଗୋଟେ ସୁନ୍ଦର କଥାଟିଏ କହିବା। ସମସ୍ତେ ବହୁତ କୋଶ୍ଚିନ୍ କରିଛନ୍ତି ଯେ ଆମେ ତୁଳସୀ ମାଳ ପିନ୍ଧିବା, କିନ୍ତୁ ତାର ରୁଲ ଆଉ ରେଗୁଲେସନ, ନିୟମ ଏସବୁ କିଛି ଜଣା ନାହିଁ, କେମିତି ପିନ୍ଧିବା। ଆସନ୍ତୁ ଜାଣିବା ସେ ବିଷୟରେ। ଆପଣମାନେ କେମିତି ତୁଳସୀ ମାଳ ପରିଧାନ କରିବେ ଏବଂ ଯଦି ପରିଧାନ କରୁଛନ୍ତି ତ ତା ପାଇଁ କଣ ଆମର ନିୟମ। ଯେହେତୁ ଆମେ ଜଣେ ହିନ୍ଦୁ, ତେଣୁକରି ଆମକୁ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମକୁ ତୁଳସୀ ମାଳ ପିନ୍ଧିବା ନିହାତି ଆବଶ୍ୟକ। କାହିଁକି ନା ତୁଳସୀ ମାଳ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବହୁତ ଭଲ ପାଆନ୍ତି, ତା ସହିତ ମା ରାଧାରାଣୀ ମଧ୍ୟ ବହୁତ ଭଲ ପାଇଥାନ୍ତି। ତୁଳସୀ ମାଳ ପିନ୍ଧିବା ପାଇଁ ହେଲେ ଆମକୁ ଚାରୋଟି ନିୟମ ପ୍ରତି ଧ୍ୟାନ ଦେବାକୁ ପଡିଥାଏ। ସେ ନିୟମ ଗୁଡିକ ଯଦି ଆମେ ମାନିବା, ତାହେଲେ ଆମେ ତୁଳସୀ ମାଳ ପରିଧାନ କରିପାରିବା। ପ୍ରଥମ ନିୟମଟି ହେଲା ଯେ ଆମେ ସମସ୍ତେ ମାଂସ ଖାଇଥାନ୍ତି। କୌଣସି ଜୀବକୁ ହତ୍ୟା କରିବାର ଆମର କୌଣସି ବି ଅଧିକାର ନାହିଁ, କାହିଁକି ନା ସ୍ୱୟଂ ଭଗବାନ ଏ ପୃଥିବୀକୁ ସମସ୍ତଙ୍କୁ ଜୀବନ ଦେଇକି ପଠେଇଛନ୍ତି। ଆମର କର୍ତ୍ତବ୍ୟ ହେଲା ଆମେ ସମସ୍ତଙ୍କ ପ୍ରତି ଦୟା ମନୋଭାବ ରଖିବା ନିହାତି ଦରକାର। କିନ୍ତୁ ଏ ମଣିଷ କଳିଯୁଗରେ ସବୁବେଳେ ଅନ୍ୟ ପ୍ରାଣୀମାନଙ୍କୁ ମାରି ଖାଇବାରେ ଲାଗିଥାଏ, ଅନ୍ୟକୁ କଷ୍ଟ ଦେବାରେ ଲାଗିଥାଏ। ପ୍ରଥମ କଥା ହେଲା, କୌଣସି ଜୀବକୁ ହତ୍ୟା କରି କି ମାଂସ ଆହାର କରି ଜମାରୁ ଖାଇବା ଆବଶ୍ୟକ ନୁହେଁ କି କୌଣସି ଜୀବକୁ କଷ୍ଟ ଦେବା ଆମ ପକ୍ଷେ ସମ୍ଭବ ନୁହେଁ। ଏହାପରେ ଜାଣିବା ଦ୍ୱିତୀୟ ନିୟମଟି କଣ ଅଛି। ଦ୍ୱିତୀୟ ନିୟମଟି ହଉଛି, ସମସ୍ତେ ଆଜିକା ଡେଟ୍ରେ ଦେଖିବେ ଯୁଆଡେ ଗଲେ ପାଟିରେ ପୁଡିଆ ଖଣ୍ଡେ ପକେଇ ଦଉଛନ୍ତି, ନିଶା ସେବନ କରୁଛନ୍ତି। କିନ୍ତୁ ଭାଇ, ଯଦି ଆମେ ତୁଳସୀ ମାଳ ବେକରେ ପରିଧାନ କରିବା, ତାହେଲେ ଆମକୁ ନିଶା ଠାରୁ ଦୂରେଇ ରହିବାକୁ ପଡିବ। ଯେମିତିକି ଗୁଟୁକା ହଉ, ମଦ ହଉ, ସିଗାରେଟ ହଉ, ଏସବୁ ଛାଡିବା ପାଇଁ ପଡିବ। ନହେଲେ ଆମେ ତୁଳସୀ ମାଳ ପକେଇଲେ ଆମକୁ ବହୁତ ବଡ ଅପରାଧ ଲାଗେ। ଆସନ୍ତୁ ଜାଣିବା ଏହାର ତୃତୀୟ ନିୟମଟି କଣ ଅଛି। ତୃତୀୟ ନିୟମ ହେଲା, ଆଜିକା ଡେଟ୍ରେ ଦେଖିବ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବଡ ଫୋନ ଅଛି, ଯୋଉଟା କି ଆଣ୍ଡ୍ରଏଡ ସେଟ୍ କୁହାଯାଏ। କିନ୍ତୁ ସେଇ ମୋବାଇଲରେ ସମସ୍ତେ ନିଜର କିଛି କିଛି ଗେମ୍ ପସନ୍ଦର ରଖିଥାନ୍ତି। ସେଇ ଗେମ୍ ତା ଦେହରେ ପଇସା ଲଗେଇବା, କିଛି ପଇସା ଇନକମ୍ କରିବା ଆମର ଗୋଟେ ମୂଳ ଲକ୍ଷ୍ୟ ହୋଇଥାଏ। ଅଧିକ ପଇସା ଇନକମ୍ କରିବା ପାଇଁ ଏଇ ଆଣ୍ଡ୍ରଏଡ ସେଟ୍ ପ୍ରାୟ ଲୋକ ବ୍ୟବହାର କରିଥାନ୍ତି। ଆଜି ଡେଟ୍ରେ ଯୁବପିଢି ମାନେ ଦେଖିବେ ସବୁବେଳେ, ଯେତେବେଳେ ନା ଦେଖିବେ ମୋବାଇଲ ଖଣ୍ଡେ ବ୍ୟବହାର କରୁଥିବେ ଆଉ ପ୍ରତି ସମୟରେ ଗେମ୍ ଖେଳୁଥିବେ, ତା ଦେହରେ ପଇସା ଲଗେଇ ଖେଳିଥାନ୍ତି। ଏସବୁ ଜୁଆ ଖେଳ କି କୌଣସି ସଂସ୍ଥାରେ ଆପଣ ପଇସା ଲଗେଇ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ ମଧ୍ୟ ଆମକୁ ବାରଣ ହୋଇଥାଏ, ଯାହାଫଳରେ ଏହା ମଧ୍ୟ ବହୁତ ବଡ ପାପ ମଧ୍ୟ ଲାଗିଥାଏ। ତୁଳସୀ ମାଳ ପିନ୍ଧିବା ପାଇଁ ଯଦି ଆଗ୍ରହୀ ଅଛନ୍ତି, ତାହେଲେ ଏଇ ଚାରୋଟି ନିୟମକୁ ମାନିବା ପାଇଁ ପଡିବ। ଏଇ ଚାରୋଟି ନିୟମ ମାନନ୍ତୁ, ଦେଖିବେ ଭଗବାନଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିବ ଆଉ ଆପଣଙ୍କର ମନ ମଧ୍ୟ ସ୍ଥିର ରହିବ। ଯଦି ଆପଣଙ୍କ ମୁଣ୍ଡ ସେମିତି କିଛି ସ୍ଥିର ରହୁନାହିଁ, ଆପଣ ସବୁବେଳେ ବିଚଳିତ ହଉଛନ୍ତି, ତାହେଲେ ଦେଖନ୍ତୁ, ଥରେ ତୁଳସୀ ମାଳ ପକେଇ ଦେଖନ୍ତୁ। ଆପଣ ସବୁବେଳେ ନିଜକୁ ଶାନ୍ତ ରଖିବେ, ଅନ୍ୟକୁ ଶାନ୍ତ ରଖିବା ପାଇଁ ସଜେସନ ମଧ୍ୟ ଦେଇପାରିବେ, ଭଗବାନଙ୍କର କୃପା ଲାଭ କରିପାରିବେ। ଏସବୁ ବହୁତ କିଛି ପଜିଟିଭ ପ୍ରଭାବ ଆମ ଉପରେ ପଡିଥାଏ। ତୁଳସୀ ମାଳ ପିନ୍ଧିବା ପାଇଁ ସବୁବେଳେ ନିଜେ ଏବଂ ନିଜର ପରିବାର ଲୋକଙ୍କୁ ମଧ୍ୟ କୁହନ୍ତୁ।